ଥରେ ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲା, ଗୁରୁଦେବ, ଭାଗ୍ୟ ବଡ଼ନା କର୍ମ? ଗୁରୁ ତାଙ୍କୁ ଏକ ଶୁଖିଲା ମାଟି ଦେଇ କହିଲେ, ଏଠାରେ ମଞ୍ଜି ପୋତ। ଶିଷ୍ୟ ମଞ୍ଜି ପୋତି ପାଣି ଦେଲା। କିଛି ଦିନ ପରେ ସେଠାରେ ଗଛ ଉଠିଲା। ଗୁରୁ କହିଲେ, ମଞ୍ଜି ହେଉଛି ଭାଗ୍ୟ, କିନ୍ତୁ ତାକୁ ଗଛରେ ପରିଣତ କରିବାର ଦାୟିତ୍ୱ ହେଉଛି କର୍ମ। ଜୀବନରେ ସୁଯୋଗ ମିଳିବା ଭାଗ୍ୟ ହୋଇପାରେ, କିନ୍ତୁ ସେହି ସୁଯୋଗକୁ ସଫଳତାରେ ବଦଳାଇବା ଆମ ହାତରେ ରହିଥାଏ। ହେଉଛି 18 ଅଗଷ୍ଟ 2026 ମସିହାର ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5:27ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6:14ରେ। ପକ୍ଷ ରହିଛି ଶୁକ୍ଲପକ୍ଷ। ତିଥି ରହିଛି ଷଷ୍ଠୀ, ଯାହା ସନ୍ଧ୍ୟା 5:50 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ସ୍ୱାତି ନକ୍ଷତ୍ର, ଯାହା ସାରା ରାତି ଅଛି। ଯୋଗ ରହିଛି ଶୁକ୍ଲ ଯୋଗ, ଯାହା ଅଗଷ୍ଟ 19 ଭୋର 3:23 ପର୍ଯ୍ୟନ୍ତ ଅଛି। କରଣ ରହିଛି ତୈଳିକ କରଣ, ଯାହା ସକାଳ 5:27ରୁ ସନ୍ଧ୍ୟା 5:50 ପର୍ଯ୍ୟନ୍ତ ଅଛି। ଗରଜ କରଣ, ଯାହା ସନ୍ଧ୍ୟା 5:50ରୁ ସାରା ରାତି ପର୍ଯ୍ୟନ୍ତ ଅଛି। ଶୁଭ ଯୋଗ ବା ଅମୃତ ଯୋଗ ରହିଛି ଆଜିର ସକାଳ 8ଟାରୁ 10:34 ମଧ୍ୟରେ, ଦିନ 1:07ରୁ 2:49 ମଧ୍ୟରେ, ପୁଣି 3:40ରୁ 5:23 ଏବଂ ସନ୍ଧ୍ୟା 6:14ରୁ 6:59 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 7:09ରୁ 8ଟା ପର୍ଯ୍ୟନ୍ତ, ଦିନ 12:16ରୁ 1:07 ପର୍ଯ୍ୟନ୍ତ, 2:49ରୁ 3:40 ପର୍ଯ୍ୟନ୍ତ, ସନ୍ଧ୍ୟା 5:23ରୁ 6:14 ପର୍ଯ୍ୟନ୍ତ ଏବଂ ରାତି 8:28ରୁ 9:13 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ବିଚା ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର ଆର୍ଥିକ, ସ୍ୱାସ୍ଥ୍ୟ, କ୍ୟାରିୟର ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ବିଚା ରାଶି ପାଇଁ ଆର୍ଥିକ ଦିଗରେ ଦିନଟି ତୁରନ୍ତ ବଡ଼ ଲାଭ ଅପେକ୍ଷା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାର ଦିନ ହେବ। ଆଜିର ଗ୍ରହସ୍ଥିତି ଅନୁସାରେ ଗୁରୁ କର୍କଟରେ ଉଚ୍ଚ ସ୍ଥିତିରେ ଥିବାରୁ ଆର୍ଥିକ ଯୋଜନାକୁ ଧୀରେ ଧୀରେ ମଜବୁତ କରିବାର ସୁଯୋଗ ମିଳିପାରେ। ବିଶେଷ କରି ପୂର୍ବରୁ କରିଥିବା କାମ, ପରିଶ୍ରମ କିମ୍ବା ଅଟକିଥିବା ଟଙ୍କା ସମ୍ପର୍କରେ କିଛି ଆଶାଜନକ ଖବର ମିଳିପାରେ। ତେବେ ଚନ୍ଦ୍ର ତୁଳାରେ ସ୍ୱାତି ନକ୍ଷତ୍ରରେ ଥିବାରୁ ମନ ଏକାଧିକ ବିକଳ୍ପ ଆଡ଼କୁ ଯାଇପାରେ ଏବଂ ଟଙ୍କା ନେଇ ଗୋଟିଏ ନିଷ୍ପତ୍ତିରେ ଅଟକି ରହିବା କଷ୍ଟକର ଲାଗିପାରେ। ଏହି କାରଣରୁ ଆଜି କାହାର କଥା ଶୁଣି କିମ୍ବା ହଠାତ୍ ମିଳିଥିବା ଲାଭର ଆଶାରେ ବଡ଼ ଟଙ୍କା ଲଗାଇବା ଠାରୁ ପ୍ରଥମେ ସମ୍ପୂର୍ଣ୍ଣ ହିସାବ ବୁଝିନେବା ଭଲ ହେବ। ମଙ୍ଗଳ ମିଥୁନରେ ଥିବାରୁ ଟଙ୍କାକୁ ନେଇ ତୁରନ୍ତ ପ୍ରତିକ୍ରିୟା କରିବା କିମ୍ବା ଭାବି ନଥାଇ କିଛି କିଣିଦେବାର ପ୍ରବୃତ୍ତି ବଢ଼ିପାରେ। ତେଣୁ ଆଜି ଦରକାର ଓ ଇଚ୍ଛା ମଧ୍ୟରେ ତଫାତ ରଖିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଶୁକ୍ର କନ୍ୟାରେ ଥିବାରୁ ଛୋଟ ଛୋଟ ଖର୍ଚ୍ଚ ମିଶି ବଡ଼ ରାଶି ହୋଇପାରେ। ବିଶେଷ କରି ଘର, ବ୍ୟକ୍ତିଗତ ଆବଶ୍ୟକତା କିମ୍ବା ଅନ୍ୟଙ୍କ ପାଇଁ କରୁଥିବା ଖର୍ଚ୍ଚରେ ସୀମା ରଖିବା ଦରକାର। ବୁଧ କର୍କଟରେ ଅଷ୍ଟ ଥିବାରୁ ଟଙ୍କା ଦେବା ନେବା, ଚୁକ୍ତି, ଅନଲାଇନ୍ ପେମେଣ୍ଟ କିମ୍ବା ଆର୍ଥିକ କଥାବାର୍ତ୍ତାରେ ଛୋଟ ଭୁଲ ମଧ୍ୟ ବଡ଼ ଅସୁବିଧା କରିପାରେ। ତେଣୁ କୌଣସି ଟଙ୍କା ପଠାଇବା ପୂର୍ବରୁ ବିବରଣୀ ଥରେ ନୁହେଁ 2 ଥର ଯାଞ୍ଚ କରନ୍ତୁ। ଶନି ମୀନରେ ବକ୍ରି ଥିବାରୁ ପୁରୁଣା ଦାୟିତ୍ୱ କିମ୍ବା ଅଟକିଥିବା କାମ ପୁଣି ସାମ୍ନାକୁ ଆସିପାରେ, କିନ୍ତୁ ଏହାକୁ ଭୟ ଭାବରେ ନୁହେଁ ବରଂ ହିସାବ ସଫା କରିବାର ସୁଯୋଗ ଭାବରେ ନିଅନ୍ତୁ। ଆଜିର ମୁଖ୍ୟ ସନ୍ଦେଶ ହେଉଛି ବଡ଼ ଲାଭ ପଛରେ ଦୌଡ଼ିବା ଠାରୁ ଯାହା ଅଛି ତାହାକୁ ସଠିକ୍ ଭାବରେ ସମ୍ଭାଳିବା ଅଧିକ ଲାଭଦାୟକ ହେବ। ତେବେ ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ ଆଜିର ସ୍ୱାସ୍ଥ୍ୟ ଦିନଟି ଏମିତି ରହିବ ଯେ ଶରୀର ଠାରୁ ଅଧିକ ମନର ଅବସ୍ଥା ଦୈନନ୍ଦିନ ଶକ୍ତିକୁ ପ୍ରଭାବିତ କରିପାରେ। ଆଜିର ଗ୍ରହସ୍ଥିତି ଅନୁସାରେ ଚନ୍ଦ୍ର ତୁଳା ରାଶିରେ ସ୍ୱାତି ନକ୍ଷତ୍ରରେ ଥିବାରୁ ମନରେ ଏକା ସାଙ୍ଗରେ ଅନେକ କଥା ଚାଲିପାରେ, ଯାହାଫଳରେ ଅସ୍ଥିରତା କିମ୍ବା ମାନସିକ କ୍ଳାନ୍ତି ଅନୁଭବ ହୋଇପାରେ। ଆଜି ଛୋଟ କଥାକୁ ନେଇ ଅଧିକ ଚିନ୍ତା କରିବା ପରିବର୍ତ୍ତେ ମନକୁ ଗୋଟିଏ କାମରେ ରଖିବା ଭଲ ହେବ। ମଙ୍ଗଳ ମିଥୁନରେ ଓ ଆଦ୍ରା ନକ୍ଷତ୍ରରେ ଥିବାରୁ ଦିନରେ ଉତ୍ସାହ ଅଧିକ ରହିପାରେ, କିନ୍ତୁ ଅତି ତ୍ୱରାରେ ବା ଶୀଘ୍ରତାରେ କାମ କରିଲେ ଶରୀରରେ ଅନାବଶ୍ୟକ ଚାପ ଆସିପାରେ। ସୂର୍ଯ୍ୟ ସିଂହରେ ନିଜ ରାଶିରେ ଥିବାରୁ ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ନିଜକୁ ସବୁବେଳେ ଅଧିକ କାମରେ ଠେଲିଦେବା ଠିକ୍ ହେବ ନାହିଁ। ଶୁକ୍ର କନ୍ୟାରେ ଥିବାରୁ ଶରୀରର ଛୋଟ ସଂକେତକୁ ଅଣଦେଖା କରିବା ପରିବର୍ତ୍ତେ ସମୟରେ ଧ୍ୟାନ ଦେବା ଭଲ ହେବ। ବୁଧ କର୍କଟରେ ଅଷ୍ଟ ଥିବାରୁ ମନର କଥା ଭିତରେ ରଖିଲେ ଚିଡ଼ଚିଡ଼ାପଣ ବଢ଼ିପାରେ। ତେଣୁ ଯାହା ନେଇ ଚିନ୍ତା ଅଛି ତାହାକୁ ସ୍ପଷ୍ଟ ଭାବରେ କହିଦେବା ମାନସିକ ଭାର କମାଇପାରେ। ଗୁରୁ କର୍କଟରେ ଉଚ୍ଚ ସ୍ଥିତିରେ ଥିବାରୁ ନିଜ ଶରୀରର ଆବଶ୍ୟକତାକୁ ବୁଝି ସନ୍ତୁଳିତ ରଖିବାର ସଂକେତ ମିଳୁଛି। ଶନି ମୀନରେ ବକ୍ରି ଥିବାରୁ ପୁରୁଣା କ୍ଳାନ୍ତି କିମ୍ବା ଅବହେଳା କରିଥିବା ଛୋଟ ସମସ୍ୟା ପୁଣି ଧ୍ୟାନ ଆକର୍ଷଣ କରିପାରେ। ସେଥିପାଇଁ ଆଜି ଶରୀର ଯଦି ବିଶ୍ରାମ ଚାହୁଁଛି ତାହାକୁ ଅଣଦେଖା ନ କରିବା ଭଲ ହେବ। ଏହି ରାଶିଫଳକୁ ଜ୍ୟୋତିଷଙ୍କର ସଂକେତ ଭାବରେ ନିଅନ୍ତୁ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ବାସ୍ତବରେ ରହିଛି କିମ୍ବା ଲକ୍ଷଣ ଚାଲୁ ରହେ, ତେବେ ଯୋଗ୍ୟ ଚିକିତ୍ସକଙ୍କ ପରାମର୍ଶ ନେବା ଉଚିତ ହେବ।
କ୍ୟାରିୟର ଦିଗରୁ ଦେଖିଲେ କାର୍ଯ୍ୟକ୍ଷେତ୍ରରେ ଦିନଟି ନିଜର ଦକ୍ଷତା ଦେଖାଇବା ସହିତ ଠିକ୍ ସମୟରେ ଠିକ୍ କଥା କହିବାର ଦିନ ହେବ। ଆପଣଙ୍କର ଗ୍ରହସ୍ଥିତି ଅନୁସାରେ ସୂର୍ଯ୍ୟ ସିଂହ ରାଶିର ନିଜ ଘରେ ଥିବାରୁ ନେତୃତ୍ୱ, ଆତ୍ମବିଶ୍ୱାସ ଓ ନିଜ କାମକୁ ଆଗକୁ ନେବାର ଇଚ୍ଛା ବଢ଼ିପାରେ। ଆପଣଙ୍କର କାମ କରୁଥିବା ସ୍ଥାନରେ ଅନ୍ୟମାନେ ଯେଉଁ କାମକୁ ଅଣଦେଖା କରୁଛନ୍ତି ସେଥିରେ ଆପଣଙ୍କର ଧ୍ୟାନ ଯାଇପାରେ ଏବଂ ସେହି ଛୋଟ ଦାୟିତ୍ୱଟି ପରେ ଆପଣଙ୍କର ପରିଚୟ ହୋଇପାରେ। ଚନ୍ଦ୍ର ତୁଳାର ସ୍ୱାତି ନକ୍ଷତ୍ରରେ ଥିବାରୁ ଟିମ୍ରେ କାମ କରିବା, ଲୋକଙ୍କ ସହିତ ସମନ୍ୱୟ ରଖିବା ଓ ଅନ୍ୟମାନଙ୍କ ମତକୁ ବୁଝିବା ଆଜି ବିଶେଷ ମହତ୍ତ୍ୱ ନେବ। ମଙ୍ଗଳ ମିଥୁନରେ ଆର୍ଦ୍ରା ନକ୍ଷତ୍ରରେ ଥିବାରୁ କାମର ଗତି ଦ୍ରୁତ ହୋଇପାରେ। ନୂଆ ଦାୟିତ୍ୱ କିମ୍ବା ଅପେକ୍ଷା କରିନଥିବା କାମ ହଠାତ୍ ଆସିପାରେ, କିନ୍ତୁ ଶୀଘ୍ରତାର ଉତ୍ତର ଦେବା କିମ୍ବା ସହକର୍ମୀଙ୍କ କଥାକୁ ଭୁଲ ବୁଝିବା ଠାରୁ ଛୋଟ ବିବାଦ ହୋଇପାରେ। ବୁଧ କର୍କଟରେ ଅଷ୍ଟ ଥିବାରୁ ଆଜି ଇମେଲ୍, ମେସେଜ, ରିପୋର୍ଟ କିମ୍ବା ଅଫିସର କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ପୂର୍ବରୁ ଥରେ ଯାଞ୍ଚ କରିବା ଭଲ ହେବ। ଗୁରୁ କର୍କଟରେ ଉଚ୍ଚ ସ୍ଥିତିରେ ଥିବାରୁ ଅଭିଜ୍ଞ ବ୍ୟକ୍ତି, ଉପରସ୍ଥ ଅଧିକାରୀ କିମ୍ବା ଠିକ୍ ମାର୍ଗଦର୍ଶନରୁ ଲାଭ ମିଳିପାରେ। ଶନି ବକ୍ରି ଥିବାରୁ କିଛି କାମ ଆଶାଠାରୁ ଧୀରେ ଆଗକୁ ବଢ଼ିପାରେ। ଏହାକୁ ବିଫଳତା ଭାବି ହତାଶ ହେବା ଦରକାର ନାହିଁ। ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ହେବ ଆପଣ ନିଜର କାମର ଗୁଣବତ୍ତା ଦେଖାଇବା। ଅନାବଶ୍ୟକ ତର୍କରୁ ଦୂରେଇ ରୁହନ୍ତୁ ଏବଂ ଯେଉଁ ସୁଯୋଗ ବି ଆସୁଛି ତାହାକୁ ଶାନ୍ତ ମନରେ ଧରନ୍ତୁ। ତେବେ ପ୍ରେମ ଜୀବନ ଦିଗରୁ ଦେଖିଲେ ଦିନଟି ନିଜର ମନର କଥାକୁ ଲୁଚାଇ ରଖିବା ଅପେକ୍ଷା ଠିକ୍ ସମୟରେ ସ୍ପଷ୍ଟ କରିବାର ସଂକେତ ଦେଉଛି। ଆଜିର ଗ୍ରହସ୍ଥିତି ଅନୁସାରେ ଚନ୍ଦ୍ର ତୁଳା ରାଶିର ସ୍ୱାତି ନକ୍ଷତ୍ରରେ ଥିବାରୁ ସମ୍ପର୍କରେ ସ୍ୱାଧୀନତା ସହିତ ଭରସାର ଆବଶ୍ୟକତା ଅଧିକ ଅନୁଭବ ହୋଇପାରେ। ସାଥୀଙ୍କର କୌଣସି ଛୋଟ ପରିବର୍ତ୍ତନକୁ ନେଇ ଅଧିକ ଭାବିବା କିମ୍ବା ନିଜ ମନରେ ଅନୁମାନ କରିବା ଆଜି ଅନାବଶ୍ୟକ ଦୂରତା ସୃଷ୍ଟି କରିପାରେ। ସୂର୍ଯ୍ୟ ସିଂହରେ ନିଜ ଘରେ ଥିବାରୁ ଆତ୍ମସମ୍ମାନ ଓ ନିଜର ମତକୁ ନେଇ ଆପଣଙ୍କର ମନୋଭାବ ଦୃଢ଼ ରହିବ, କିନ୍ତୁ ପ୍ରେମରେ ପ୍ରତ୍ୟେକ କଥାକୁ ନିଜ ଇଚ୍ଛା ଅନୁସାରେ ଚଲାଇବାକୁ ଚେଷ୍ଟା କଲେ ସାଥୀଙ୍କର ସହ ମତଭେଦ ବଢ଼ିପାରେ। ଶୁକ୍ର କନ୍ୟାରେ ଥିବାରୁ ସାଥୀଙ୍କର ଛୋଟ ଭୁଲ ମଧ୍ୟ ଆଜି ଆପଣଙ୍କ ନଜରକୁ ଅଧିକ ଆସିପାରେ। ତେଣୁ ଭୁଲ ଖୋଜିବା ଠାରୁ ସମ୍ପର୍କରେ ଭଲ ଥିବା ଦିଗଗୁଡ଼ିକୁ ମନେ ପକାଇବା ଅଧିକ ଉପକାରୀ ହେବ। ମଙ୍ଗଳ ମିଥୁନରେ ଥିବାରୁ କଥାବାର୍ତ୍ତା ଶୀଘ୍ର ତୀବ୍ର ହୋଇପାରେ। ଗୋଟିଏ ସାଧାରଣ ପ୍ରଶ୍ନ ମଧ୍ୟ ତର୍କର ରୂପ ନେଇପାରେ। ଏହି ସମୟରେ ଜିତିବା ପାଇଁ କଥା କହିବା ନୁହେଁ, ବୁଝିବା ପାଇଁ କଥା କହିବା ଦରକାର। ବୁଧ କର୍କଟରେ ଅଷ୍ଟ ଥିବାରୁ ମେସେଜ କିମ୍ବା ଫୋନ୍ କଲ୍ରେ କୌଣସି କଥାର ଭୁଲ ଅର୍ଥ ବାହାରିପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ଭାବନାକୁ କେବଳ ଛୋଟ ମେସେଜରେ ଛାଡ଼ି ନ ଦେଇ ସ୍ପଷ୍ଟ ଭାବରେ କହିବା ଭଲ। ଗୁରୁ କର୍କଟରେ ଉଚ୍ଚ ସ୍ଥିତିରେ ଥିବାରୁ ସମ୍ପର୍କକୁ ପୁଣି ଉଷ୍ମତା ଦେବାର ସୁଯୋଗ ରହିଛି। ଆଜି ସାଥୀଙ୍କୁ ନିଜ ପକ୍ଷ ବୁଝାଇବା ସହିତ ତାଙ୍କ ମନରେ କ'ଣ ଚାଲିଛି ତାହା ଶୁଣିବାକୁ ସମୟ ନିଅନ୍ତୁ। ଦିନର ଶେଷ ଭାଗରେ ଏକ ସରଳ କଥାବାର୍ତ୍ତା ପୁରୁଣା ଅସନ୍ତୋଷକୁ ହାଲୁକା କରିପାରେ।